ନମସ୍କାର, ମୁଁ ଅମୃତା। ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରସବରାର ରେସିପି। ପଶ୍ଚିମ ଓଡ଼ିଶାରେ ରସବରା ଗୋଟେ ବହୁତ ହି ପ୍ରସିଦ୍ଧ ମିଠା। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ତା ସହିତ ପଶ୍ଚିମ ଓଡ଼ିଶାରେ ଚାଉଳ ବରା ଓ ଚକା ପିଠା ବି ବହୁତ ହି ଫେମସ୍ ଅଛି। ତ ତା ରେସିପି ବି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଥିରୁ ଯାଇକି ଚାଉଳ ବରା ଓ ଚକା ପିଠାର ରେସିପି ଦେଖିପାରିବେ। ତ ଆଜିର ଯେଉଁ ରେସିପିଟି ରହିଛି ରସବରା, ଚାଲନ୍ତୁ ଆମେ ସେଇଟାକୁ ବନେଇବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ରସବରା ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି 1 କପ୍ ଝୁଡ଼ଙ୍ଗ। ଏଇଠି ମୁଁ ଫାଳ ହେଇଥିବା ଝୁଡ଼ଙ୍ଗ ୟୁଜ୍ କରୁଛି। ଆପଣ କେବେ ବି ଗୋଟା ଝୁଡ଼ଙ୍ଗ ୟୁଜ୍ କରିବେନି, ସବୁବେଳେ ଏମିତି 2 ଫାଳ ହେଇଥିବା ଝୁଡ଼ଙ୍ଗ ୟୁଜ୍ କରିବେ। ଏବେ ଆମେ ଏଥିରେ ପାଣି ଦେଇକି ୟାକୁ ଥରେ ଭଲସେ ଧୋଇ ନେବା। ଏଟାକୁ ଧୋଇ ସାରିବା ପରେ ଏବେ ଆମେ ଏଥିରେ ପାଣି ଦେଇକି ୟାକୁ 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିଦେବା। କାହିଁକି ନା ଯେତେବେଳେ ଆମେ ଝୁଡ଼ଙ୍ଗକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖୁ ତ ତା'ର ଚୋପା ବହୁତ ଇଜିଲି ବାହାରି ଆସିଥାଏ। ଝୁଡ଼ଙ୍ଗକୁ ଏଇଠି ପାଣିରେ ଭିଜେଇକି ରଖିବା 5ରୁ 6 ଘଣ୍ଟା ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ପାଣିରେ ଭିଜିକି କେମିତି ଫୁଲି ଯାଇଛି ଆଉ ଏଥିରୁ ଚୋପା ବି ବହୁତ ସହଜରେ ବାହାରି ଆସୁଛି। ଯଦି ଆମେ ଏଟାକୁ ରଗଡ଼ିକି ଭଲସେ ଧୋଇଦେବା ତ ଏହାର ସବୁ ଚୋପା ବାହାରି ଆସିବ। ଏଇଠି ମୁଁ ଝୁଡ଼ଙ୍ଗକୁ ଭଲସେ ଧୋଇକି ତା'ର ଚୋପାକୁ ଅଲଗା କରିକି ନେଇ ଆସିଛି। ତ ଆପଣମାନେ ବି ଝୁଡ଼ଙ୍ଗକୁ ଭଲସେ ଧୋଇକି ତା'ର ଚୋପାକୁ ଅଲଗା କରିନେବେ। ଏବେ ଆମେ ୟାକୁ ବାଟି ନେବା। ତ ବାଟିବା ପାଇଁ ଆପଣ କମ୍ରୁ କମ୍ ପାଣି ୟୁଜ୍ କରିବେ ଆଉ ଏଟାକୁ ଟିକେ ଖଦଡ଼ା କରିକି ବାଟିବେ, ଏଟାକୁ ପୁରାପୁରି ଫାଇନ୍ ପେଷ୍ଟ କରିକି ବାଟିବେନି। ଏଇଠି ମୁଁ ଝୁଡ଼ଙ୍ଗକୁ ଭଲସେ ବାଟିକି ନେଇ ଆସିଛି। ଆଉ ୟାର ଟେକ୍ସଚର୍ ଦେଖନ୍ତୁ, ହାଲକା ଟିକେ ଖଦଡ଼ା ଅଛି। ଏଟାକୁ ପୁରାପୁରି ଫାଇନ୍ ପେଷ୍ଟ କରିକି ବାଟିବେନି। ଆଉ ଏତିକକୁ ବାଟିବା ପାଇଁ ମୋତେ 6 ଚାମଚ ପାଣି ଲାଗିଲା। ତ ସେଇ ହିସାବରେ ଆପଣ ଦେଖିକି କମ୍ରୁ କମ୍ ପାଣି ୟୁଜ୍ କରିକି ଝୁଡ଼ଙ୍ଗକୁ ବାଟି ନେବେ। ଏବେ ଆମେ ଏ ବାଟିକି ରଖିଥିବା ଝୁଡ଼ଙ୍ଗକୁ ଗୋଟେ ବଡ଼ ଜାଗାରେ କାଢ଼ି ନେବା ଆଉ ୟାକୁ 10 ମିନିଟ୍ ପାଇଁ ଗୋଟେ ହିଁ ଡିରେକ୍ସନ୍ରେ ଫେଣ୍ଟି ନେବା। ଏମିତି କରିଲେ ବରାଟା ବହୁତ ଫ୍ଲଫି ହେଇଥାଏ ଆଉ ଭଲସେ ରସ ବି ସୋକ୍ କରିଥାଏ। ଏଇଠି ୟାକୁ ଫେଣ୍ଟିବାର 10 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଟାକୁ ଫେଣ୍ଟି ସାରିବା ପରେ ୟାର ସାଇଜ୍ କେମିତି ଡବଲ୍ ଦେଖାଯାଉଛି ଆଉ ଏଇଟା ପୁରାପୁରି ଫ୍ଲଫି ବି ହେଇଯାଇଛି। ତ ବରା ବନେଇବା ପାଇଁ ଆମକୁ ପୁରାପୁରି ଏମିତିଆ ଟେକ୍ସଚର୍ ଦରକାର। ଏମିତି ଟେକ୍ସଚର୍ ଥିଲେ ହିଁ ବରା ବାହାରୁ ଟିକେ କ୍ରଞ୍ଚି ହୁଏ ଆଉ ଭିତରୁ ଫ୍ଲଫି ହୁଏ ଆଉ ରସ ବି ବହୁତ ଭଲସେ ଟାଣିଥାଏ। ଏବେ ଆମେ ରସବରା ପାଇଁ ଚିନି ଶିରା ବନେଇକି ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଯାଇଛି 1.5 କପ୍ ଚିନି ଆଉ ସେଥିରେ ଦେଇଦେଉଛି 1 କପ୍ ପାଣି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରା ଏଇଠି ଫୁଟି ଆସିଲାଣି ଆଉ ଚିନି ବି ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ଆହୁରି ଅଧା କପ୍ ପାଣି ଦେଇଦେବା ଆଉ ଫ୍ଲେମ୍କୁ ହାଇରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ମାନେ ଆମେ ଯେତିକି ଚିନି ନେଇଛୁ ପାଣିର କ୍ୱାଣ୍ଟିଟି ବି ସେତିକି ହିଁ ଅଛି। ଚିନି ଶିରାକୁ ଏଇଠି ଫୁଟିବାର ଆହୁରି 2 ମିନିଟ୍ ହେଇଗଲାଣି। ତ ୟାକୁ ଆମେ ଚେକ୍ କରିନେବା। ତ ଚେକ୍ କରିବା ପାଇଁ ଆପଣ ହାତରେ ଟିକେ ଲଗେଇକି ଦେଖିବେ। ଯଦି ହାତକୁ ଅଠାଳିଆ ଲାଗୁଛି ତା ମାନେ ହେଉଛି କି ଶିରାଟା ରେଡ଼ି ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଦେଇଦେବା ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଉ ଏଟାକୁ ଭଲସେ ମିକ୍ସ କରିକି ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇଠି ଆମର ଚିନି ଶିରା ରେଡ଼ି ହେଇଯାଇଛି। ତ ୟାକୁ ଆମେ ସାଇଡ଼୍ରେ ରଖିକି ଏବେ ବରାକୁ ଛାଣି ନେବା। ବରା ଛାଣିବା ପାଇଁ ଏଇଠି ମୁଁ କିଛି ତେଲ ଗରମ କରିନେଇଛି। ତ ତେଲ ଗରମ ହେଇଛି କି ନାହିଁ ସେଇଟା ଚେକ୍ କରିବା ପାଇଁ ଏଥିରେ ଅଳ୍ପ ଟିକେ ପିଠଉ ଦେଇକି ଦେଖିବା। ଆଉ ଦେଖନ୍ତୁ, ପିଠଉ ଆମର ଭଲସେ ଛଣା ବି ହେଉଛି। ୟା ମାନେ ହେଉଛି କି ତେଲ ଭଲସେ ଗରମ ହେଇଯାଇଛି। ତ ୟାକୁ ଆମେ ତେଲରୁ କାଢ଼ିଦେବା ଆଉ ବାକି ସବୁ ବରାକୁ ଛାଣି ନେବା। ଆପଣ ତେଲକୁ ପ୍ରଥମେ ଭଲସେ ଗରମ କରିନେବେ। ଯଦି ତେଲ ଭଲସେ ଗରମ ହେଇନି ତ ବରା ସବୁ ତେଲ ପିଇଯିବ। ଏବେ ଆମେ ଏଇ ତେଲରେ ସବୁ ବରାକୁ ଛାଣିକି ରେଡ଼ି କରିନେବା। ଆପଣ ନିଜ ହିସାବରେ ବରାର ସାଇଜ୍କୁ ଛୋଟ, ବଡ଼ କିମ୍ବା ମିଡ଼ିୟମ୍ ବି ରଖିପାରିବେ। ଏଇଟା ଆପଣଙ୍କ ଉପରେ ରହିଲା କି ଆପଣ କେଉଁ ସାଇଜ୍ର ବରା ଚାହୁଁଛନ୍ତି। ତ ଆପଣ ନିଜ ହିସାବରେ ବରାର ସାଇଜ୍କୁ ଛୋଟ, ବଡ଼ କିମ୍ବା ମିଡ଼ିୟମ୍ ରଖିପାରିବେ। ବରାକୁ ଏଥିରେ ଛାଣି ସାରିବା ପରେ ତାକୁ ମଝିରେ ମଝିରେ ଓଲଟେଇ ଦେଉଥିବେ, ନହେଲେ ତ ବରା କେବଳ ଗୋଟେ ସାଇଡ଼୍ରୁ ଛଣା ହେଇକି ପୋଡ଼ି ଯାଇଥାଏ। ବରାକୁ ଆମେ ଯେତେବେଳେ ଗୋଲ୍ଡେନ୍ କଲର୍ ପଳେଇ ଆସିବ ତାପରେ ତେଲରୁ କାଢ଼ିଦେବା। ଆଉ ବରାକୁ ଆପଣ ପୁରାପୁରି ହାଇ ଫ୍ଲେମ୍ରେ ଛାଣିବେ, ଫ୍ଲେମ୍କୁ ଜମା ବି ଲୋ କରିବେନି କିମ୍ବା ମିଡ଼ିୟମ୍ ବି କରିବେନି। ଦେଖନ୍ତୁ, ବରା ଏଠି ଭଲସେ ଛଣା ହେଇକି ସେଥିରେ ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ତ ଏବେ ଆମେ ବରା ସବୁକୁ ତେଲରୁ କାଢ଼ିଦେବା ଆଉ ବରାରୁ ଏକ୍ସଟ୍ରା ଅଏଲ୍ ପଳେଇବା ଯାଏ ଟିକେ ୱେଟ୍ କରିବା। ଆଉ ତାପରେ ଆମେ ବରାକୁ ନେଇକି ଚିନି ଶିରାରେ ପକାଇଦେବା। ଏଥିରେ ଆମେ ବରାକୁ କେବଳ 1 ମିନିଟ୍ ପାଇଁ ବୁଡ଼େଇକି ରଖିବା ଆଉ ତାପରେ ବରାକୁ ଆମେ ଚିନି ଶିରାରୁ କାଢ଼ିଦେବା। ଯଦି ଆପଣ 1 ମିନିଟ୍ରୁ ବେଶୀ ଟାଇମ୍ ପାଇଁ ରଖୁଛନ୍ତି ତ ବରା ବହୁତ ହି ସଫ୍ଟ ହେଇଯିବ, ଆଉ ସଫ୍ଟ ହେଇଗଲେ ଭାଙ୍ଗି ବି ଯାଇପାରେ। ତ 1 ମିନିଟ୍ ପାଇଁ ଆପଣ ଚିନି ଶିରାରେ ବୁଡ଼େଇକି ରଖିବେ। 1 ମିନିଟ୍ ଭିତରେ ହିଁ ବରା ସବୁ ଆରାମସେ ଚିନି ଶିରାକୁ ଟାଣି ନେବ। ବରା ସବୁକୁ ଏଇଠି ଚିନି ଶିରା ଭିତରେ ବୁଡ଼େଇକି ରଖିବା ପାଖାପାଖି 1 ମିନିଟ୍ ହେଇଗଲାଣି। ତ ଏବେ ଆମେ ସବୁ ବରାକୁ ଚିନି ଶିରାରୁ କାଢ଼ି ନେବା। ସବୁ ବରା ରସକୁ ଭଲସେ ନିଜ ଭିତରେ ଟାଣି ନେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ରସବରା ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆମେ ଠିକ୍ ଏଇ ପ୍ରୋସେସ୍କୁ ଫଲୋ କରିକି ବାକି ସବୁ ରସବରାକୁ ବି ଛାଣିକି ରେଡ଼ି କରିନେବା। ତ ସେଥିପାଇଁ ଆମେ ପ୍ରଥମେ ତେଲ ଗରମ କରିନେବା। ଯଦି ଆପଣଙ୍କର ତେଲ ଭଲସେ ଗରମ ହେଇନି ତ ଆପଣ ସେଥିରେ ବରା ଛାଣିବେନି, ନହେଲେ ତ ବରା ସବୁ ତେଲ ପିଇଯିବ। ତେଲ ଯେତେବେଳେ ଭଲସେ ଗରମ ହେଇଯିବ ସେଥିରେ ଆପଣ ବରା ଛାଣିବେ। ଆପଣ ନିଜ ଚଏସ୍ ହିସାବରେ ବରାର ସାଇଜ୍କୁ ଛୋଟ, ମିଡ଼ିୟମ୍ କିମ୍ବା ବଡ଼ ରଖିପାରିବେ। ଆଉ ବରାକୁ ତେଲରେ ଛାଣି ସାରିବା ପରେ ଆପଣ ତାକୁ ମଝିରେ ମଝିରେ ଓଲଟେଇ ଦେଉଥିବେ, ଯେଉଁଥିରେ କି ବରାଟା 2 ସାଇଡ଼୍ରୁ ଭଲସେ ଛଣା ହେଇପାରିବ। ଆଉ ଯେତେବେଳେ ବରା ଛଣା ହେଇକି ସେଥିରେ ଗୋଲ୍ଡେନ୍ କଲର୍ ପଳେଇ ଆସିବ ତ ତାକୁ ତେଲରୁ କାଢ଼ିଦେବେ, ଆଉ ଟିକେ ୱେଟ୍ କରିବେ କି ଯେଉଁଥିରେ ବରାର ଏକ୍ସଟ୍ରା ଅଏଲ୍ଟା ପଳେଇବ। ତାପରେ ତାକୁ ନେଇକି ଆପଣ ଚିନି ଶିରାରେ ପକାଇଦେବେ, ଆଉ 1 ମିନିଟ୍ ପାଇଁ ଆପଣ ତାକୁ ଚିନି ଶିରାରେ ହିଁ ରହିବା ପାଇଁ ଦେବେ। ଆଉ 1 ମିନିଟ୍ ଭିତରେ ହିଁ ବରା ସବୁ ରସକୁ ଟାଣି ନେବ। ତ ଆପଣ 1 ମିନିଟ୍ ପରେ ବରା ସବୁକୁ ଚିନି ଶିରାରୁ କାଢ଼ିଦେବେ, ଆଉ ଏଇଠି ଆପଣଙ୍କର ରସବରା ରେଡ଼ି ହେଇଯିବ। ଏଇ ଟାଇମ୍ରେ ବରା ଟିକେ ଗରମ ଥିବ, ତ ତାକୁ ଆପଣ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବେ, ତାପରେ ତାକୁ ଖାଇବା ପାଇଁ ସର୍ଭ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ରସବରାକୁ ବନେଇକି ରେଡ଼ି କରିନେଇଛି। ରସବରା ଥଣ୍ଡା ହେଇଗଲାଣି, ତ ୟାକୁ ଆମେ ଖାଇବା ପାଇଁ ସର୍ଭ କରିପାରିବା। ରସବରା ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଛି। ମୁଁ ଆପଣଙ୍କୁ ଗୋଟେ ରସବରା ଖୋଲିକି ବି ଦେଖାଉଛି। ଦେଖନ୍ତୁ, ରସ ପୁରାପୁରି ଭିତର ଯାଏ ଯାଇଛି ବରାର, ଆଉ ରସରେ ପୁରାପୁରି ଭରି ହେଇକି ଅଛି। ତ ଏଇଟା ମାନେ ହେଉଛି କି ରସବରା ଆମର ପୁରାପୁରି ପରଫେକ୍ଟ ବନିଛି। ତ ଆପଣମାନେ ଥରେ ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।